ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଚିସ୍ମିତା, ମୋର ମିତା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ପ୍ରଥମ କୁକିଂ ବ୍ଲଗ୍। ମୁଁ ଆଜି ଗୋଟିଏ ଗାଜରର ମିଠା ରେସିପି ବନେଇବି। ଶୀତଦିନେ ସମସ୍ତେ ଗାଜରର ହାଲୁଆ ବନେଇ ଖାଆନ୍ତି। ଆପଣମାନେ ଚେଷ୍ଟା କରନ୍ତୁ ଥରେ ଏମିତି ମିଠା ରେସିପି ବନେଇବା ପାଇଁ। ମୁଁ 2 କପ୍ ଗାଜରକୁ ଛୋଟ ଛୋଟ ପିସ୍ରେ କାଟି ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଗୋଟିଏ ପ୍ୟାନ୍ରେ 2 ଚାମଚ ଘିଅ ଦେବା ଏବଂ ଗାଜର ପେଷ୍ଟକୁ ଦେଇ ଫ୍ରାଏ କରିବା, ଗାଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଠି 2 କପ୍ ଗାଜର, ଅଧା କପ୍ ସୁଜି ଏବଂ 1 କପ୍ କ୍ଷୀର ଏହାର ପରଫେକ୍ଟ ମେଜରମେଣ୍ଟ। କ୍ଷୀର ଦେଇ ଭଲ ଭାବରେ ମିଶାଇ ନେବା, ଯେମିତିକି ସେଥିରେ ଲମ୍ସ ନ ଆସେ। ଏ ରେସିପି ସମସ୍ତଙ୍କୁ ପସନ୍ଦ ଆସିବ। ଏମିତି ଗାଜର ନୂଆ ନୂଆ ରେସିପି ଦେଖନ୍ତୁ ଏବଂ ବନାଇ ଖାଆନ୍ତୁ। ଏ ମିଶ୍ରଣଟି ହେଇଗଲା। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଗୋଟିଏ କଢ଼େଇରେ 2 କପ୍ ପାଣି, 1 କପ୍ ଚିନି ଦେଇ ଶିରା ବନେଇବା। 1 ଚାମଚ ଇଲାଇଚି ପାଉଡ଼ର ଦେବା ଏବଂ ସେ ମିଶ୍ରଣଟି ଶିରା ବନେଇବାନି, ତେଲ ଭଳି ଚିପଚିପା ହୋଇଥିବ ସେତିକି କରି ଛାଡ଼ିଦେବା। ଆଉ ଗୋଟିଏ ବାଉଲରେ 4 ଚାମଚ ଡେସିକେଟେଡ଼ କୋକୋନଟ୍, 4 ଚାମଚ ମିଲ୍କ ପାଉଡ଼ର, 2 ଚାମଚ ମିଲ୍କ ଦେଇ ଛୋଟ ଛୋଟ ଗୋଳା ବନାଇ ନେବା। ଏବଂ ସୁଜିର ମିଶ୍ରଣ ଥଣ୍ଡା ହୋଇଯାଇଛି। ହାତରେ ଘିଅ ଲଗେଇକି ଆମେ ଏହାକୁ ଚକଟି ନେବା। ଛୋଟ ପେଡ଼ା କରି ଏଥିରେ ନଡ଼ିଆ ଗୋଲକୁ ଦେଇ ବନ୍ଦ କରିନେବା। ତାକୁ ମୁଁ ସିଲିଣ୍ଡର ସେପ୍ରେ ମିଠା ବନେଇଛି। ଆପଣ ଚାହିଁଲେ ଗୋଲ ବି ବନେଇ ପାରିବେ। ତେଲ ଗରମ ହେଲେ ଛାଣି ନେବା ଏବଂ ଉଷୁମ ଥିବା ଶିରାରେ ପକାଇ ନେବା। ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲେ please like, subscribe, share and comment କରିନେବେ। ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଲେ ମୁଁ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ପ୍ଲିଜ୍ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଏ ମିଠାଟି ଅଧା ଘଣ୍ଟା ପରେ ଖାଇବା ପାଇଁ ରେଡ଼ି ହୋଇଯିବ। ଆପଣମାନଙ୍କୁ ଏ ରେସିପି ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଏ ପ୍ରଥମ ବ୍ଲଗ୍, ତେଣୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।